ପ୍ରଥମେ ଗରମ ପାଣି କରିବୁ, ସେଥିରେ ଟିକେ ଯେମିତି ଚୁନା ସହିତ ଲୁଣ ହେବ ସେମିତି ଲୁଣ ଟିକେ ପକାଇବୁ। ତାପରେ ହାଲକା ହାଲକା କରିକି ଚାଉଳ ଚୁନା ଏମିତି ଗୋଳେଇ ଦେବ। ଚାଉଳ ଚୁନା ଗରମ ପାଣିରେ ଏମିତି ତାକୁ ଜନ୍ତି ଦେବ। ତାପରେ ଦେଖିବ, ଏମିତି ହାତରେ ଲଗେଇବ, ଯଦି ହାତରେ ଦେଖନ୍ତୁ ଲାଗୁନାହିଁ, ଜାଣିବ ଆମର ଭଲ ଭାବରେ ଚାଉଳ ଚୁନା ଜନ୍ତି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ କାଢ଼ିଦେବୁ। ବର୍ତ୍ତମାନ ଆକୁ ଗୋଟେ ପାତ୍ରକୁ କାଢ଼ି ଦେଇଛୁ। ଆକୁ ବର୍ତ୍ତମାନ ଆମେ ଛୋଟ ଛୋଟ ସାଇଜ୍ କରିକି ବଳିବୁ। ଏପଟେ ସେଇ କଡ଼ାରେ ଆମେ କିଛି ଗରମ ପାଣି, ଟିକେ ଲୁଣ ପକାଇଛୁ। ବର୍ତ୍ତମାନ ଅନ୍ନପୂର୍ଣ୍ଣା ପତ୍ର, ଗୋଟେ ଦୁଇଟା ଗୁଜୁରାତି ଗୁଣ୍ଡ, ଗୋଟେ ପ୍ୟାକେଟ୍ ଅମୁଲ, କ୍ଷୀର ଥିଲେ କ୍ଷୀର ପକାଇ ପାରିବେ। ମୋ ପାଖରେ କ୍ଷୀର ନଥିଲା, ମୁଁ ସେଥିପାଇଁ ଅମୁଲ ପକାଇଛି। ତାକୁ ପ୍ରଥମେ ଏମିତି ଗୋଳେଇ ଦେବେ, ଯେମିତି ସବୁ ମିକ୍ସ ହେଇଯିବ। ଆପଣଙ୍କର ଯେତିକି ମିଠା ଦରକାର ସେତିକି ଅନୁସାରେ ଚିନି ବି ଦେଇଦେବେ। ଏମିତି ତାକୁ ଗୋଳେଇ ଦେବେ। ତାକୁ 5 ମିନିଟ୍ ଫୁଟିବା ପାଇଁ ଲୋ ଟୁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ବଢ଼େଇ ଦେବେ। ଏମିତି ଛୋଟ ଛୋଟ ଗୋଲ ଗୋଲ କରିଦେବେ। ବର୍ତ୍ତମାନ ଏଇଟା ଦେଖୁଥିବେ କ'ଣ, ଆକୁ କୁହନ୍ତି ପିଞ୍ଛା। ପିଞ୍ଛା ପତ୍ର ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଜାଣିଥିବେ। ଏଇଟାରେ ବର୍ତ୍ତମାନ ଆମେ ସବୁ ଅଗରେ ଗୋଟେ ଗୋଟେ ପିଠାକୁ ଏମିତି ବର୍ତ୍ତମାନ ସବୁ ପିଠାକୁ ଏମିତି ଲଗେଇଦେବା। ପିଠା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଫୁଟିଥିବା ପାଣିରେ ଏମିତି ରଖିଦେବ। ବର୍ତ୍ତମାନ 2ରୁ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବ। ଆକୁ କୁହନ୍ତି ବଉଳ ପିଠା ବା ବଉଳ ଉଆଁସରେ ଆମ୍ବ ଗଛ ପୂଜା କରାଯାଏ, ସେଥିପାଇଁ ଆମେ ଏଇ ପିଠାଟି ବନେଇଥାଉ, ବଉଳ ଗୁଡ଼ି। ବର୍ତ୍ତମାନ ଇଏ ହେଇଗଲାଣି ଜଣାପଡ଼ୁଛି। ଆଉ ଥିବା ପାଣିରେ ମୁଁ ବର୍ତ୍ତମାନ ପାଣି ଶିଉଳି ପିଠା ବି ବନେଇ ପାରିବି। ବର୍ତ୍ତମାନ ଆକୁ 10 ମିନିଟ୍ ଛାଡ଼ିଦେବୁ।